ଓଡ଼ିଆ ଡବଲ୍ ମିନିଂ କ୍ୱେଶ୍ଚନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କେଉଁ ବୟସର ଝିଅମାନେ ଗିହା ଖାଇବା ପାଇଁ ଲାଜ କରନ୍ତି ନାହିଁ? ଗିହା ଖାଇବା ପାଇଁ ଲାଜ କରନ୍ତି ନାହିଁ? ଉତ୍ତର, 20ରୁ 30 ବର୍ଷ ବୟସର। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କୁ କେଉଁଠାରେ ଗେହିବା ପାଇଁ ପୁଅମାନେ ଅଧିକ ପସନ୍ଦ କରିଥାନ୍ତି? ଉତ୍ତର, ମୁହଁ ବା ପାଟିରେ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗକୁ ଚୁଷିବା ପାଇଁ କେଉଁ ବୟସର ଝିଅମାନେ ପାଗେଳି ହୁଅନ୍ତି? ଜାଣିନିଅନ୍ତୁ, ନ ଜାଣିଥିଲେ ଏହାର ଉତ୍ତରଟି କ'ଣ? ଉତ୍ତର, 25 ବର୍ଷର ଝିଅମାନେ। ପରବର୍ତ୍ତୀ ପ୍ରଶ୍ନ, ଭାଉଜମାନେ ନିଜ ଦିଅରମାନଙ୍କର କ'ଣ ଚୁଷିବା ପାଇଁ ବହୁତ ପସନ୍ଦ କରନ୍ତି? ଉତ୍ତର, ତାଙ୍କର ଲିଙ୍ଗକୁ। ପରବର୍ତ୍ତୀ ପ୍ରଶ୍ନ, ଭାଉଜମାନଙ୍କୁ କେଉଁଠି ଗେହିଲେ ବହୁତ ମଜା ଲାଗେ? ଭାଉଜମାନଙ୍କୁ କେଉଁଠି ଗେହିଲେ ବହୁତ ମଜା ଲାଗେ? ଉତ୍ତର, ଦୁଧ ଓ ପାଟିରେ। ପରବର୍ତ୍ତୀ ପ୍ରଶ୍ନ, 18 ବର୍ଷର ଝିଅମାନଙ୍କର ବିଆକୁ କ'ଣ କଲେ ସେମାନେ ଗିହା ଖାଇବା ପାଇଁ ସବୁବେଳେ ଚାହିଁଥାନ୍ତି? ଉତ୍ତର, ଚାଟି ଚାଟି ଚୁଷିଲେ ବିଆକୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୟସର ଝିଅମାନଙ୍କର ବିଆକୁ ଆଉଁସି ଆଉଁସିଲେ ସେମାନେ ଲଙ୍ଗଳା ହୋଇଥାନ୍ତି? ଉତ୍ତର, 18ରୁ 20 ବର୍ଷ ବୟସର। ପରବର୍ତ୍ତୀ ପ୍ରଶ୍ନ, 18 ବର୍ଷର ଝିଅମାନେ ବୀର୍ଯ୍ୟ ଖାଇଲେ ତାଙ୍କର କ'ଣ ଫାଇଦା ହୋଇଥାଏ? ଜାଣିନିଅନ୍ତୁ, ଏହାର ଉତ୍ତରଟି କ'ଣ? ଉତ୍ତର, ଦୁଧ ଓ ଯୌନାଙ୍ଗ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, 16 ବୟସ ହେଲେ ଝିଅମାନଙ୍କର ବିଆରେ କ'ଣ ପରିବର୍ତ୍ତନ ହୋଇଥାଏ? ହଁ ସାଙ୍ଗମାନେ, ବିଆରେ କ'ଣ ପରିବର୍ତ୍ତନ ହୋଇଥାଏ? ଉତ୍ତର, ବିଆର ଚାରିପଟେ ବାଳ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, 16 ବୟସରୁ ଝିଅମାନଙ୍କୁ ଗେହିଲେ ବିଆରେ କେଉଁ ପରିବର୍ତ୍ତନ ହୋଇ ହେବ? ବିଆରେ କେଉଁ ପରିବର୍ତ୍ତନ ହେବ? ଉତ୍ତର, ବିଆର ଛେଦ ଓସାରିଆ ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ କେଉଁ ପ୍ରକାରର ପୋର୍ନ ଭିଡ଼ିଓ ଦେଖିବାକୁ ବହୁତ ପସନ୍ଦ କରନ୍ତି? କେଉଁ ପ୍ରକାରର ପୋର୍ନ ଭିଡ଼ିଓ ଦେଖିବାକୁ ବହୁତ ପସନ୍ଦ କରନ୍ତି? ଉତ୍ତର, ରୋମାନ୍ସ ଓ ଦୁଧ ଚିପା। ପରବର୍ତ୍ତୀ ପ୍ରଶ୍ନ, ଗେହିବା ପୂର୍ବରୁ କେଉଁ ଖାଦ୍ୟ ଖାଇଲେ ବୀର୍ଯ୍ୟ ବହୁତ ବାହାରିଥାଏ? ଗେହିବା ପୂର୍ବରୁ କେଉଁ ଖାଦ୍ୟ ଖାଇଲେ ବହୁତ ବୀର୍ଯ୍ୟ ବାହାରିଥାଏ? ଉତ୍ତର, ମହୁ ଓ ଡାଳିମ୍ବ। ପରବର୍ତ୍ତୀ ପ୍ରଶ୍ନ, ଆଜିକାଲିର ପୁଅମାନେ କେଉଁମାନଙ୍କୁ ଗେହିବା ପାଇଁ ପସନ୍ଦ କରନ୍ତି? ଆଜିକାଲିର ପୁଅମାନେ କେଉଁମାନଙ୍କୁ ଗେହିବା ପାଇଁ ପସନ୍ଦ କରନ୍ତି? ଉତ୍ତର, ଭାଉଜମାନଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଭାଉଜମାନଙ୍କର କେଉଁ ଜିନିଷକୁ ଦେଖିଲେ ବାଣ୍ଡ ଠିଆ ହୋଇଯାଏ? ବାଣ୍ଡ ଠିଆ ହୋଇଯାଏ। ଉତ୍ତର, ତାଙ୍କର ଦୁଧ ଦୁଇଟିକୁ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କର ଅଣ୍ଟାକୁ ଦେଖିଲେ ଗେହିବା ପାଇଁ ଇଚ୍ଛା ଲାଗେ? କେଉଁମାନଙ୍କର ଅଣ୍ଟାକୁ ଦେଖିଲେ ଗେହିବା ପାଇଁ ଇଚ୍ଛା ଲାଗେ? ଉତ୍ତର, ଭାଉଜମାନଙ୍କର। ପରବର୍ତ୍ତୀ ପ୍ରଶ୍ନ, ଭାଉଜମାନଙ୍କର କ'ଣ ଚିପିବାକୁ ବହୁତ ଭଲ ଲାଗେ? ଭାଉଜମାନଙ୍କର କ'ଣ ଚିପିବାକୁ ବହୁତ ଭଲ ଲାଗେ? ଉତ୍ତର, ଦୁଇଟି ଦୁଧକୁ। ପରବର୍ତ୍ତୀ ପ୍ରଶ୍ନ, ଭାଉଜମାନଙ୍କର କ'ଣ ବହୁତ ବଡ଼ ବଡ଼ ଥାଏ? ଭାଉଜମାନଙ୍କର କ'ଣ ବହୁତ ବଡ଼ ବଡ଼ ଥାଏ? ଉତ୍ତର, ଦୁଧ ଓ ଗାଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ଭାଉଜମାନେ କାହାର ବୀର୍ଯ୍ୟ ଖାଇଲେ ଜୀବନ ସୁଖମୟ ହୋଇଥାଏ? ଭାଉଜମାନେ କାହାର ବୀର୍ଯ୍ୟ ଖାଇଲେ ଜୀବନ ସୁଖମୟ ହୋଇଥାଏ? ଉତ୍ତର, ନିଜର ଦିଅରର। ପରବର୍ତ୍ତୀ ପ୍ରଶ୍ନ, ଭାଉଜମାନେ କାହିଁକି ନିଜ ବିଆର ବହୁତ ଯତ୍ନ ନିଅନ୍ତି? ଭାଉଜମାନେ କାହିଁକି ନିଜ ବିଆର ବହୁତ ଯତ୍ନ ନିଅନ୍ତି? ଉତ୍ତର, ଗେହିବା ସମୟରେ ଦୁର୍ଗନ୍ଧ ନ ଆସୁ ବୋଲି। ପରବର୍ତ୍ତୀ ପ୍ରଶ୍ନ, ବିବାହ ହେଲା ପରେ ଝିଅମାନଙ୍କର ଶରୀରର କାହିଁକି ବୃଦ୍ଧି ହୋଇଥାଏ? ବିବାହ ହେଲା ପରେ ଝିଅମାନଙ୍କର ଶରୀର କାହିଁକି ବୃଦ୍ଧି ହୋଇଥାଏ? ଉତ୍ତର, ଗିହା ଖାଇବାରୁ।